ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖାଇବି କିପରି ମୁଁ ପୁରୁଣା ଗଛରୁ ଏମିତି ନୂଆ ନୂଆ ଚାରା ପ୍ରସ୍ତୁତ କରିଛି। ତ ସେ ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ଏମିତି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ପୁରୁଣା ଗଛରୁ କିଛି 5ରୁ 7 ଇଞ୍ଚ ଭିତରେ ମୁଁ ଡାଳ ସବୁ କାଟି ନେଇଛି। ତ ଏଇ ଡାଳ ସବୁ କାଟି ତଳ ଭାଗରେ ଯେଉଁ ପତ୍ର ଗୁଡ଼ିକ ଅଛି, ସେ କାଢ଼ି ନେବା। କାଢ଼ିକି ତାକୁ କିଛି ଟିକେ ଆଲୋଭେରା ଜେଲ୍ ଲଗେଇବା। ଏମିତି ଲଗେଇକି ତାକୁ କିଛି ଗୋଟେ ଜାଗାରେ ବାଲି ନେଇକି ସେଥିରେ ଆମେ ଲଗେଇବା। ତ ଏଇଠି ମୋର ଦେଖିପାରୁଥିବେ, ମୁଁ ଏଠି ସବୁ ଭଲ ଭାବରେ ଲଗେଇ ଦେଇଛି। ଆଉ ଆକୁ ଲଗେଇକି ଆମେ 4-5 ଦିନ ଏମିତି ଛାଇରେ ରଖିଦେବା। ତ ତାପରେ ତ ସାଙ୍ଗମାନେ, ଦେଖାଉଛି ମୋର କେମିତିକି ଚାରା ପ୍ରସ୍ତୁତ ହେଇଛି। ଏଇଠି ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ଡାଳ ପୋତିବାର 4-5 ଦିନ ହେଇଯାଇଛି। ବଢ଼ିଆ ଭାବରେ ଚେର ମୋର ହେଇଛି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି କିଛି ଡାଳକୁ ସବୁ ମୋର ଉପାଡ଼ିକି ସବୁ ଦେଖାଉଛି। ବଢ଼ିଆ ଭାବରେ ମୋର ଚେର ପ୍ରସ୍ତୁତ ହେଇଛି। ଆପଣମାନେ ବି ଏଇଭଳି ଭାବରେ ଚେର ପ୍ରସ୍ତୁତ କରନ୍ତୁ। ତାପରେ ତ ଦେଖ ସାଙ୍ଗମାନେ, ମୁଁ ତାକୁ କେମିତି ସବୁ ଲଗାଉଛି ଗଛ ଗୁଡ଼ିକୁ। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ମୁଁ ଗଛ ସବୁ କେମିତି ଲଗେଇଛି। ମାନେ ଡାଳ ଲଗେଇବାର ପ୍ରୋସେସ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ କମେଣ୍ଟ କରି କହିବେ ମୋର ଚାରା ଭଲ ପ୍ରସ୍ତୁତ ହେଇଛି କି ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଅଟା ଜରି ଆଉ କିଛି ଫୁଲ କୁଣ୍ଡରେ ମୋର ମାଟି ଭର୍ତ୍ତି କରିକି ରଖିଛି। ସେଥିରେ ସବୁ ମୁଁ ଏଇ ଚାରା ସବୁ ଲଗେଇବି। ଆଉ ମାନେ ଆପଣମାନେ ଦେଖିଲେ ତ, ମୁଁ ଏଇଭଳିଆ ଚାରା ଲଗେଇବି। ତାକୁ କିଛି ଦିନ ପାଣି ଛିଞ୍ଚିକି ଛାଇ ଜାଗାରେ ରଖିଦେବା। ତ ଆଗକୁ ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ ଗଛ ଗୁଡ଼ିକ କେତେ ଭଲ ବଢ଼ିଲା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।